ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ପିଲାକୁ ମୁଁ କହିଲି ପାଠ ପଢ଼ିବାକୁ। ସେ ପାଠ ନ ପଢ଼ି ଚିତ୍ର କାଟିବାରେ ଲାଗି ପଡ଼ିଛି। ତାହା ପୁଣି ଆମ ଜାତୀୟ ପତାକା। ଯେମିତି ତ ଚିତ୍ର କାଟିଛି, ତା ଚିତ୍ର ଦେଖିଲେ ମୋତେ ଲାଗୁଛି ସେ ବଡ଼ ହେଲେ ଗୋଟେ ବଡ଼ ଚିତ୍ରକାର ହୋଇ ବାହାରିବ। ସେ ପୁଣି ବସି ଶୋଇ ପେଟେଇ ଚିତ୍ର କାଟୁଛି ଯେ କାଟୁଛି। ତାପରେ ଆମ ଦୁଆରେ ଆସି ଦେଖିଲି ଚଢ଼େଇ ଦଳ ଆସି ଚାନ୍ଦା ମାଗୁଛନ୍ତି, ଗଣେଶ ପୂଜା ଚାନ୍ଦା। ମୁଁ କହିଲି ଚାଉଳ ନେବ ନା ପଇସା ନେବ? ସେମାନେ କହିଲେ ଚାଉଳ ଦାନା ନେବି। ମୁଁ ମୁଠାଏ ଚାଉଳ ନେଇ ଦୁଆରେ ଥୋଇଦେଲି। ସେମାନେ ତାଙ୍କ ସାହି ପଡ଼ିଶା ଷ୍ଟାଫ୍ମାନଙ୍କୁ ଡାକି ସବୁ ଚାଉଳ ଦାନା ଗୋଟେଇବାରେ ଲାଗି ପଡ଼ିଲେ। ମୁଁ କହିଲି ଗଣେଶ ପୂଜା ଚାନ୍ଦା ନେଲ ତ ନେଲ, ତ ମୋ ପୁଅ ପାଇଁ ଟିକେ ଭୋଗ ପଠେଇଦେବ ତି? ସେମାନେ କହିଲେ ଗଣେଶ ମହାପ୍ରଭୁଙ୍କର ଜାଣିଛ ତ ଯେତେ ବଡ଼ ପେଟ, ତାଙ୍କୁ ସନ୍ତୁଷ୍ଟ କଲା ପରେ ଆଉ କେତେ ବା ଭୋଗ ବଳିବ? ତ ଆମ ସାହି ପଡ଼ିଶା ଆଉ ଷ୍ଟାଫ୍ମାନଙ୍କ ଭିତରେ ବଣ୍ଟା ସରିଲା ପରେ ତ ଆମେ ଭୋଗ ତୁମ ଘର ଆଡ଼େ ବାଣ୍ଟିବୁ। କହିଲେ ହଉ ହଉ, ଯଦି ବଳେ ମୋ ପୁଅ ପାଇଁ ଟିକେ ପଠେଇଦେବ। ତ ଆପଣଙ୍କ ଘର ଆଡ଼େ ଚଢ଼େଇମାନେ ଚାନ୍ଦା ମାଗିବାକୁ ଯାଇଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।